नमस्कार मुई मंगलू कहचे मंगलू चुचंद्रा कहचे आउ आमे एठान के आसीचु कुकन बाजटे आमर चैनल ते चैनल के दबेबो आउ घंडी के धल धल करी हलाइबो आउ एठान के आसो ए पिला पाके बुझबा जनवरी के आउ नुआ बरस के ताके केनता केनता करूछन आउ ए डिसेंबर 25 ते आउ छे काना काना करीचे सब कहबार आसो पधारी बुझबा ତାଙ୍କେ କହୁଛନ୍ତି ଆଉ ତମେ ସିଲୁ ବୋଲି ତମେ କହୁଛ କୁଲୁ ବୋଲି କଣ ନା ତମ ନା ମୋ ନାଁ ହଉଛି ଡାକ ନାଁ ହଉଛି କୁଲୁ ମୋ ନାଁ ହଉଛି ସିଲୁ ଓହ ତମ ନାଁ ହେଲେ ତାହେଲେ ସିଲୁ କଣ ନାଁ ପାଇଛମ ସମସ୍ତେ ମନ ହେଇଯାଉଛନ୍ତି ସାଙ୍ଗ କଣ କହୁଥିଲେ ଆଉ ତମେ ପୁଣି କୋଉଠି ମାଲ ମାରିଛ ଗାବରା ଆହୁରି ଗାବରା ସହିତ ମାଲ ମାରିଛୁ କୋଉଠି ବା ଇନଷ୍ଟାଗ୍ରାମରେ ମୁଁ ଟିକେ ବାହାରକୁ ଯାଉଛି ମୋ ସାଙ୍ଗ ପଚାର ହଁ ଆମେ ସେ ଡାବରା ଭାଇ ପାଖକୁ ଯିବା ସେ ଡାବରା ମିଳିଲା ତେଲ ତମେ ଟିକେ କୁହ ଆମେ ଶୁଣିବୁ ଆମେ ତ ଗାବରା ହେଇକି ଡାବରା ଯାଇଥିଲୁ ମାଳିଆ ସାହିକୁ ଭାଇ ମାଳିଆ ସାହିଟା କୋଉଠି କି ସାଲିଆ ସାହି ଆଚ୍ଛା କିଏ କିଏ ଯାଇଥିଲ କି ଆମେ ସିଲୁ ହେଇକି ଗୋଲୁ ଗାଲୁ ଏମିତି ନୂଆ ନୂଆ ଭିଡିଓ ଦେଖିବା ସବସ୍କ୍ରାଇବ ବଟନ୍ କୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନ୍ କୁ ଦବାନ୍ତୁ